ଔଷଧ ରାଗରେ ତାଟିଆ କାମୁଡନ୍ତି ଯୋଉ କଥା ଯୋଉ ଓଡିଆରେ ଢଗ ଅଛି ତ ଏମାନଙ୍କୁ ସେଇଟା ଲାଗୁଛି ନା ସେମାନେ ବରଦାସ୍ତ କରିପାରୁନାହାନ୍ତି ଯେ 25 ବର୍ଷ କାଳ ଗୋଟେ ଶାସନ କରୁଥିଲା ଗୁଣ୍ଡାଗର୍ଦି କରି ଜିତୁଥୁନୁ ପଇସା ଦେଇକି ଆରେ ତମେ ଯଦି ବିକାଶ କାମ କରିଛ ଲୋକ ତମକୁ ଆପେ ଆପେ ଭୋଟ ଏଥର ତ ଦେଇଥାନ୍ତେ ନା ତମେ ତ ବିକାଶ କରୁଛ ନା 25 ବର୍ଷ କାଳ ଗୋଟେ ତମ ନାରା ଥିଲା କଣ ମାକୁ ସମ୍ମାନ ଗାଁକୁ କାମ କେତେ ତମେ ମାକୁ ସମ୍ମାନ ଦିଅ କେତେଟା ରେପ୍ କେସ୍ ଅଛି ସେଟା ଆମେ ଜାଣିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ ତ ଆଜି ଆମର ଭାଇକି ଜଣକୁ ଭେଟିଛୁ ମୁଁ ତ ଚାଲନ୍ତୁ ଆମ ଓଡ଼ିଶାର କିଛି ଭାଇରାଲ ଭିଡ଼ିଓ ଯେଉଁମାନେ କିଛି ଭାଇରାଲ କରୁଛନ୍ତି ଆମ ଓଡ଼ିଶାର ସିଏମ୍ କୁ ନେଇକି ତ ତାଙ୍କ ବିଷୟରେ କଥା ହେବା ଆମେ ତ ଚାଲନ୍ତୁ ଭାଇ ଆମର କ'ଣ କହୁଛନ୍ତି ଆଉ ବହୁତ ଦିନ ପରେ ଆମର ଭାଇଙ୍କ ସହିତ ଭେଟ ହେଇଛି ଭାଇଙ୍କୁ ଆମେ କିଛି ପଚାରିବା ସେ କ'ଣ କହୁଛନ୍ତି ତ ଆମ ସିଏମ୍ଙ୍କ ବିଷୟରେ ତ ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଭାଇ କୁହନ୍ତୁ ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ ସିଏମ୍ ଅଛନ୍ତି ସେ ସିଏମ୍କୁ ନେଇକି ବହୁତ କିଛି ଲୋକ ବହୁତ ନେଗେଟିଭ ହିସାବରେ କଥାବାର୍ତ୍ତା କରୁଛନ୍ତି ଆଉ ଠିକ୍ ସେ ସମ୍ମାନ ତ ପ୍ରାୟ କିଏ ଦେଉଛି ତ କିଏ ଦେଉନାହିଁ ଆଉ ସେମାନେ ଏମିତି ତ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଦେଖୁଥିବେ କ'ଣ ପାଇଁ ସେମାନଙ୍କର ମତ ରହୁଛି ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଆଉ କ'ଣ ସେମାନଙ୍କୁ ଗୋଟେ ଦେବେ ଗୋଟେ ମେସେଜ ସେମାନେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି? ପ୍ରଥମେ ତ ଜୟ ଜଗନ୍ନାଥ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଉ ହଉଛି ଆମର ଯୋଉ ବର୍ତ୍ତମାନ ଯୋଉ ସିଏମ୍ ହେଇଛନ୍ତି ସେ ହେଇଛନ୍ତି କମନ ମ୍ୟାନ୍ ମାନେ ସିଏମ୍ ମାନେ ହଉଛି କମନ ମ୍ୟାନ୍ ତ ଆକ୍ଚୁଆଲି ତାର ମାନେଟା ହିଁ ଏଇ ଯୋଉ ନୂଆ ସିଏମ୍ ଙ୍କ ପାଖରେ ପୁରା ମାନେ ଯାହାବି ଆମେ ବର୍ତ୍ତମାନ ଦେଖୁଛୁ ମାନେ ଚ୍ୟାନେଲ ମାଧ୍ୟମରେ ତ କମନ ମ୍ୟାନଙ୍କର ସିଏ ହେଲେ ସିଏମ୍ ତ ଯୋଉଟା କି ଦୀର୍ଘ 25 ବର୍ଷରେ କେବେ ହେଇ ନଥିଲା। ତ ପ୍ରଥମ ଜିନିଷ ଦ୍ୱିତୀୟ ଜିନିଷ ହଉଛି ବହୁତ ବର୍ତ୍ତମାନ ହେଟର ଅଛନ୍ତି ବହୁତ ପ୍ରକାର ଚ୍ୟାନେଲରେ ଆସିବେ ୟୁଟ୍ୟୁବରେ ଆସିବେ ଆଉ ବାଇଟ୍ ବି ଦଉଛନ୍ତି ଏମିତି ହେଇଗଲା ସେମିତି ହେଲା ଏମିତି କରିଦେଇଥିଲା ନବୀନ ଏରା ଏସବୁ ବହୁତ ପ୍ରକାର ଦଉଛନ୍ତି କିନ୍ତୁ ସେଇ ଜାଣିବା ଦରକାର ଯେତେବେଳେ ଆମ ଓଡ଼ିଶାରେ ଯେତେବେଳେ ସିଏମ୍ ଥିଲେ ଯୋଉ ଆମର ଏକ୍ସ ସିଏମ୍ ତ ତାଙ୍କ ଅଣ୍ଡରରେ ଯୋଉ ସବୁ ହେଇଥିଲା ଦୁର୍ନୀତି ସେ କଣ ଦେଖିପାରୁନଥିଲେ ଦେଖୁଥିଲେ କେତେ ଏଇଭଳିଆ ବହୁତ ଅଛି ମାନେ ରେପ୍ ରେ ବି ବହୁତ ମାନେ ବଡ ବଡ ତାଙ୍କର MP MLAଙ୍କର ବି ନାଁ ଆସିଥିଲା ତ ସେମାନଙ୍କୁ ମାନେ ଖସେଇ ଦିଆଯାଇଛି ରାତାରାତି ତ ତାଙ୍କ ବିରୁଦ୍ଧରେ ସେତେବେଳେ ଯିଏ ବି ଯାହା କହିଲା ସେତେବେଳେ ତାଙ୍କୁ ସେ କଣ କଲେ ତାଙ୍କୁ ଚପେଇବା ପାଇଁ ଚେଷ୍ଟା କରେନି। ତ ପ୍ରଥମ ଜିନିଷ ହେଲା ଆମର ଯୋଉ ଥିଲେ ଏକ୍ସ ସିଏମ୍ ଯିଏ ଥିଲେ ନବୀନ ସାର୍ ଯିଏ ଥିଲେ ତାଙ୍କର କଣ ସିଏ ତାଙ୍କର ସବୁ ଜାଣତର ହଉଥିଲା ତ ସିଏ ଏମିତି କିଛି ନଥିଲା ଯେ ସିଏ ଜାଣିନଥିଲେ ଏଇଟା କେବେ ଭୁଲ କଥା ମାନେ ପ୍ରତ୍ୟେକ ଷ୍ଟେଟରେ ଦେଖନ୍ତୁ ଯାଇକି ତ ସେଠି ଯିଏ ସିଏମ୍ ରହୁଛନ୍ତି ତ ତାଙ୍କ ତଳେ ଯୋଉମାନେ ସବୁ ରହିଲେ ସିଏମ୍ ହେଲେ ମୁଖ୍ୟ ତ ରାଜ୍ୟରେ ତ ତାଙ୍କ ତଳେ ଯୋଉମାନେ ସବୁ ରହିଲେ ଯୋଉ ଡିପାର୍ଟମେଣ୍ଟ ରହିଲା ତ ସେଠି ଯୋଉ ସବୁ କରପ୍ସନ ହଉଥିଲା କି ଯାହା ବି ହଉଥିଲା ତ ତାଙ୍କ ପାଖରେ ସେ ସବୁ ଖବର ରୁହେ ତ କଣ ଆମ ସିଏମ୍ କଣ ଏତେ କଣ ଆଖି ବନ୍ଦ କରି ଗନ୍ଧ ଭଳିଆ ରହିଥିଲେ କି ତାଙ୍କୁ କିଛି ଜଣା ପଡୁନଥିଲା ବାଲି ସ୍କାମ ହେଲା କୋଇଲା ସ୍କାମ ହେଲା ଯାଜପୁରରେ ଯାହା ବି ଯେତିକି ସ୍କାମ ଯାଜପୁରରେ ତ ଟୋଟାଲ ସ୍କାମ ଯାଜପୁରକୁ ଯାଇକି କେବେ ଦେଖନ୍ତୁ ଯାଜପୁରରେ ଟୋଟାଲ ସ୍କାମ ହେଇଥିଲା ତ ସେଗୁଡା କଣ ଆମର ସିଏମ୍ କୁ ଜଣା ପଡୁନଥିଲା କିଛି ତ ସେ ଜାଣିଲା ପରେ ବି ଚୁପଚାପ ରହିଲେ। ତାପରେ ପ୍ରଥମ ଆଉ ଗୋଟେ କଥା ହଉଛି ସିଏ ଯୋଉ ରଖିଦେଲେ ଯୋଉ ତାଙ୍କର ମୁଖ୍ୟ ଶାସନ ସଚିବକୁ ଯୋଉ ରଖିଦେଲେ ଗୋଟେ ତାମିଲ ଲୋକ ସିଏ ତାମିଲ ଲୋକ ଜାଣିଛି କଣ ଓଡ଼ିଶାର କଲଚର ବିଷୟରେ ଓଡ଼ିଶା ବିଷୟରେ ଜାଣିଛି କଣ ତାପରେ ସିଏ ଯୋଉ ରାଜନୀତି ଏଠି କଲେ ଆମର ଏକ୍ସ ସିଏମ୍ ନବୀନ ସାରଙ୍କର ହାତ ଥରୁଥିଲା ତାଙ୍କର ସନ୍ଧ୍ୟା ହେଇଯିବ ତାଙ୍କ ନବୀନ ନିବାସରେ ସିଏ ବସି ସାରିଲା ପରେ ତାଙ୍କର କାମ ହେଲା ମଦ ପିଇବେ ସିଗାରେଟ୍ ଟାଣିବେ ନେଟଫ୍ଲିକ୍ସର ୱେବ୍ ସିରିଜ ଦେଖିବେ ଯୋଉଟାକି ନେଟଫ୍ଲିକ୍ସର ୱେବ୍ ସିରିଜ ଆପଣମାନେ ଜାଣିଥିବେ ସେଟା ଆସେ ହଉଛି ଇଂଲିଶରେ ମ୍ୟାକ୍ସିମମ୍ ଇଂଲିଶରେ ଆସେ ଆଉ ବହୁତ କାଁ ଭାଁ ହିନ୍ଦୀର ୱେବ୍ ସିରିଜ ଆସେ ନେଟଫ୍ଲିକ୍ସରେ ତ ତାଙ୍କର କାମ ହେଲା ସେଇଟା। ତ ବର୍ତ୍ତମାନ ଯୋଉ ଆଉ ବହୁତ ଜିନିଷ ଅଛି ପୂର୍ବ ଯୋଉ ସିଏମ୍ଙ୍କ ବିଷୟରେ ଗୋଟେ ବାହାର କରିଥିଲେ କଣ ବିଜୁ ଯୁବ ବାହିନୀ ଯୋଉ ଯାହାର ଖର୍ଚ୍ଚ ହେଇଥିଲା ଆକଳନ ମୂଲ୍ୟ 200 କୋଟି ଟଙ୍କା ଯୋଉଟାରେ କିଛି ଫାଇଦା ନାହିଁ ନା କୌଣସି କରୋନାରେ ସିଏ ଦେଖାଦେଲେ ନା କୌଣସି ଏତେ ବାତ୍ୟା ବନ୍ୟା ଗଲା ଆମ ଓଡ଼ିଶାରେ ନା ଦେଖାଦେଲେ କିଛି ନାହିଁ ସେଇ ଯୋଉ 200 କୋଟି ଟଙ୍କାଟା ସେଇଟା କାହା ପଇସା ଥିଲା ଯୋଉ 200 କୋଟି ଟଙ୍କାଟା ଯୁବ ବାହିନୀ ପଛରେ ଖର୍ଚ୍ଚ ହେଇଥିଲା ସେଇଟାର କୋଉ କାରଣରେ କୋଉ ୱେରେ ତାକୁ ଖର୍ଚ୍ଚ ହେଇଥିଲା କିନ୍ତୁ ହଁ ଗୋଟେ ଜିନିଷ ହଉଛି ବିଜୁ ଯୁବ ବାହିନୀ ତମେ କଲ ଯଦି ସେମାନେ ଲୋକଙ୍କ ପାଖରେ ବିପଦ ଆପଦରେ ପହଞ୍ଚିଲେ କିଛି ସାହାଯ୍ୟ କଲେ ତ ସେଇ ଜାଗାରେ ହଁ ଗୋଟେ ହେଇଥାନ୍ତା କି ନାଇଁ ପସନ୍ଦଯୋଗ୍ୟ କାମ କି ହଁ ଇଏ ଗୋଟେ ବିଜୁ ବାହିନୀ କରିଥିଲେ ଏତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ହଁ ସେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି କି ଆମ ବିପଦରେ ଆମେ ଛିଡ଼ାଛନ୍ତି ଏତେ ବଡ଼ କରୋନା ଗଲା ଲକଡାଉନ ହେଲା କୋଉ ଦିନ ସେ ଲୋକ ଆସିକି ପହଞ୍ଚୁଛନ୍ତି କୋଉ ଲୋକ ଖାଇବାକୁ ପାଉନାହାନ୍ତି କି ଲୋକ କୋଉଠି ଦୁଃଖ ଦୁର୍ଦଶା ରହିଛନ୍ତି ତାଙ୍କ ପାଖରେ ଆସିକି ପହଞ୍ଚିନାହାନ୍ତି ତ ସେଟା ଆଲତୁ ଫାଲତୁରେ ରାଜସ୍ୱରୁ ଖର୍ଚ୍ଚ ହେଲା। ହକି ଖେଳ ହେଲା ହକି ଖେଳ ୱାର୍ଲଡ କପ୍ ଯୋଉ ହେଲା ହକି ତ ଆମ ଭାରତର ରାଷ୍ଟ୍ରୀୟ ଖେଳ ହକି ତ ତାକୁ ଅଲଗା ଷ୍ଟେଟ୍ ଭଲ ଷ୍ଟେଟ୍ ତାକୁ ନେଲେନି କାହିଁକିନା ହକି ଖେଳର କୌଣସି ପ୍ରଫିଟ୍ ହିଁ ନାହିଁ ଷ୍ଟେଟ୍ର ପ୍ରଥମ ଜିନିଷ ହକି ଖେଳର ପ୍ରଥମ କୌଣସି ମାନେ ନାହିଁ ତ ପ୍ରଫିଟ୍ ସେକେଣ୍ଡ ରହୁଛି ଯୋଉ ଖେଳ ହେଇଛି 2 ବର୍ଷ ୱାର୍ଲଡ କପ୍ ଯୋଉ 2 ଥର ହେଇଛି ହକିରେ ତ ତାର ଅଡିଟିଂ କାହିଁକି କରିବା ପାଇଁ ପରମିଶନ ଦେଲେନି ଯୋଉ ଆମର ଏକ୍ସ ସିଏମ୍ ଥିଲେ
ସବୁ ଜାଗାରେ କୌଣସି ଗଭର୍ଣ୍ଣମେଣ୍ଟ ଜିନିଷରେ ଅଡିଟ୍ ପାଇଁ ପରମିଶନ ଦିଅନ୍ତି। ତ ଏମାନେ କାହିଁ ଅଡିଟ୍ କରିବା ପାଇଁ ପରମିଶନ ଦେଲେନି? ଯୋଉଟା 2 ଥର ହେଲା। ଏଇ ଯୋଉ ଖେଳ ହେଲା ଫଳରେ କାହାର ଲାଭ ହେଇଛି? ନା ଆମ ଓଡ଼ିଶାରେ କିଛି ଲାଭ ହେଲା, ନା ସେ ଖେଳାଳିଙ୍କର କିଛି ଲାଭ ହେଲା, ନା କାହାର ଲାଭ ହେଲା? ତା ସେଇ ଯୋଉ ପ୍ରହସନ ଯୋଉ ଚଲେଇକି ଯୋଉ ଷ୍ଟାଡିୟମ ତିଆରି କଲେ, ଷ୍ଟାଡିୟମ ଯାଇନି 10 ମାସ ଗଳି ପଡୁଛି। ପ୍ରଥମ ଜିନିଷ ମାନେ କେତେ ମାନେ ଯଦି ମୁଁ ବର୍ତ୍ତମାନ ବିଜେଡି ଗଭର୍ଣ୍ଣମେଣ୍ଟର ଖୋଲିମି ବର୍ତ୍ତମାନ ତାର ମୂଳଠୁ ଅଗ ପର୍ଯ୍ୟନ୍ତ ବହୁତ କିଛି ବାହାରିବ ଯୋଉଟା କି ମାନେ ଭିଡିଓ କଲେ ବି ସୁଦ୍ଧା ଭିଡିଓରେ ସରିବନି, ରାତି ପାହିଯିବ କିନ୍ତୁ ତାଙ୍କର ସରିବନି, ତାଙ୍କର ଯୋଉ ଦୁର୍ନୀତି ସେଗୁଡ଼ା ସରିବନି। ଆଉ ମାନେ ଇଲେକ୍ସନ ମହୁଆ ଯେତେବେଳେ ପଳେଇ ଆସିବ, ଇଲେକ୍ସନ ପାଇଁ ଆମେ ଏତିକି ଟଙ୍କା ଦେବୁ ସେତିକି ଟଙ୍କା। କାଳିଆ ଯୋଜନାର ଯୋଉ ପଇସା ଦିଆଗଲା, କାଳିଆ ଯୋଜନାର ଯୋଉ ପଇସା ଦିଆଗଲା, ସେଇ ଯୋଉ ପଇସା ଗୁଡ଼ା ଯୋଉ ଚାଷୀଙ୍କୁ ଦିଆଗଲା ତା ଭିତରୁ ମ୍ୟାକ୍ସିମମ୍ 100ରୁ 20% ହଉଛନ୍ତି ଚାଷୀ, 80% ଯୋଉ ଲୋକଙ୍କୁ ଦିଆହେଇଛି ସେ ଚାଷୀ କିନ୍ତୁ ସେମାନେ ଚାଷୀ ନୁହନ୍ତି। ସିଏ ସେଇ ପଇସାରେ କୋଉଠି ମଦ ପିଆ ହେଇଛି, କୋଉଠି କାହାର ନିଜ ପର୍ସନାଲ କାମ ହେଉଛି, ଯଦି ସେଇ ପଇସା ତମେ ବାଣ୍ଟିଲ ଲୋକଙ୍କୁ, ସେଇ ପଇସାରେ ଶୀତଳ ଭଣ୍ଡାର କରିଥାନ୍ତ ସବୁ ପଞ୍ଚାୟତର ଗୋଟେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଶୀତଳ ଭଣ୍ଡାର ହେଇଥାନ୍ତା। ଚାଷୀଙ୍କୁ ମିଳିଥାନ୍ତା ଗୋଟେ, ତାଙ୍କୁ କ'ଣ ଗୋଟେ ଇଣ୍ଟରେଷ୍ଟ ହେଇଥାନ୍ତା କି ନାହିଁ ଆମର ଶୀତଳ ଭଣ୍ଡାର ହେଇଛି, ଯୋଉ ଟାଇମରେ ଏଇ ଟାଇମରେ ଟମାଟୋ ଚାଷଟେ କରିବୁ କି ଆଳୁ ଚାଷ କରିବୁ, ପିଆଜ ଚାଷ କରିବୁ, ଆମ ଶୀତଳ ଭଣ୍ଡାର ଫୋପାଡ଼ି ଦେବୁ, ଗଭର୍ଣ୍ଣମେଣ୍ଟ ଆମ ପାଖକୁ ନେଇଗଲା, ଆମର ସେଠି ରହିଲା। ଯେତେବେଳେ ବଜାରରେ ଆଜି ଯୋଉ ପରିସ୍ଥିତି ରହିଛି, ଯୋଉ ଦରଦାମ ବଢୁଛି, ଲୋକ ତା ଦେହ ପାଇଁ ସବୁ ଡବଲ ଇଞ୍ଜିନ ସରକାର ପାଇଁ ଦରଦାମ ବଢୁଛି। ଆରେ ଦରଦାମ ତା ପାଇଁ କାହିଁକି ବଢିବ? ତମେ ତ କେହି ଚାଷ କରିବନି, ଶୀତଳ ଭଣ୍ଡାର ତ ପ୍ରତ୍ୟେକ ଏରିଆର ନାହିଁ, ଆଉ ଅଦିନିଆ ବର୍ଷା ତ ଠିକ ଠାକ ହଉନି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ଯଦି କିଏ ପାଠ ନ ପଢିଲା, 10ମ ଫେଲ୍ ଚାକିରି ପାଉନି, ସେଥିପାଇଁ ବିଜେପି ଗଭର୍ଣ୍ଣମେଣ୍ଟ ଦାୟୀ। ମାନେ ସବୁ ଯାହା ଯୋଉଠି ହବ ସବୁ ହେଲା ଆମର ବିଜେପି ଗଭର୍ଣ୍ଣମେଣ୍ଟ ଦାୟୀ। ମାନେ ବର୍ତ୍ତମାନ ଏଇ ହେକ୍ଟରଙ୍କର ବର୍ତ୍ତମାନ ଯୋଉ ଓଡ଼ିଶାରେ ଯୋଉ ବିଜେଡି ଶାସନ କରୁଥିଲେ ଏତେ ବର୍ଷ କାଳ, 25 ବର୍ଷ କାଳ ଭିତରେ ଗୋଟେ ପୁଞ୍ଜି ନିବେଶ କିଛି କରିନି। ଆଇଟି କମ୍ପାନୀ ଭୁବନେଶ୍ୱର ଉପରେ ବହୁତ ଖୋଲିଛି, ମୁଁ ଦେଖିଛି ବହୁତ ଭଲ ଭଲ ଆଇଟି କମ୍ପାନୀ ଖୋଲିଛି, ବହୁତ ଡିଜାଇନିଂରେ କମ୍ପାନୀ ଖୋଲିଛି। କମ୍ପାନୀ ଖୋଲିଲେ ଲାଭ କ'ଣ? ସେ ଯୋଉ ଡିଜାଇନିଂରେ କମ୍ପାନୀ ଖୋଲିଛି କ'ଣ ସେଠି ଲୋକ ଯାଇ ସେଠି ଶୋଇବେ ନା ଘର କରିକି ରହିବେ, ଜବ୍ କରିବେ? ତ ସେଇ ଜାଗାକୁ ଗଲାବେଳକୁ ସେଠି ଯେତେବେଳେ ଇଣ୍ଟରଭ୍ୟୁ ଦେବ, ଯାହା ବି କରିବ, ସେଠି ଯୋଉମାନେ ଭଲ ଭଲ ବଡ଼ ପୋଷ୍ଟରେ ଅଛନ୍ତି ସେଠି ସବୁ ଅଣ ଓଡ଼ିଆ ଅଛନ୍ତି। ଆମ ଓଡ଼ିଶା ଲୋକ ଯାଇକି ବାଙ୍ଗାଲୋର ନଚେତ ନୋଇଡା ନଚେତ ଯେତିକି ଆମର ସଫ୍ଟୱେର ଏରିଆ ରହିଛି ଇଣ୍ଡିଆ ଭିତରେ ସେଠି ସେମାନେ ଅଛନ୍ତି। କିନ୍ତୁ ସେଠି ଦେଖିଲା ବେଳକୁ ଆମର ନାହାନ୍ତି, ଗୋଟେ ବି କେହି ଆମ ଓଡ଼ିଆ ଲୋକ ନାହାନ୍ତି ଯେ ଆମର ଜଣେ ଆମର ଯୋଉ କନଫିଡେନ୍ସ ମିଳିବ କି ନାହିଁ, ଆମର ଗୋଟେ ଭାଇ ଜଣେ ଏଠି ଗୋଟେ ଭଲ ପୋଷ୍ଟରେ ଅଛନ୍ତି, ତ ଆମେ ଯାଉଛୁ ତାଙ୍କ ଜାଗାରେ ପହଞ୍ଚିବୁ, ତାଙ୍କ ସହିତ କଥାବାର୍ତ୍ତା କରିବୁ, ସେଠି ନାହିଁ, ସେଠି ଅଣ ଓଡ଼ିଆ। ତ ମ୍ୟାକ୍ସିମମ୍ ଜାଗାରେ ଓଡ଼ିଶାରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ମ୍ୟାକ୍ସିମମ୍ ଜାଗାରେ ଅଣ ଓଡ଼ିଆ। ବିଜେଡି କି ଯୋଉମାନେ ସପୋର୍ଟ କରନ୍ତି ସେମାନେ ରିଆଲିଟି କିଛି ବୁଝନ୍ତିନି, ସେମାନେ କୁହନ୍ତି ନବୀନ ପଟ୍ଟନାୟକ ଯାହା ବି କରୁଥିଲେ ଭଲ କରୁଥିଲେ। ବନ୍ୟା ବାତ୍ୟା କେବଳ ଆମ ଓଡ଼ିଶାର ବନ୍ୟା ବାତ୍ୟା ନୁହଁ ଆଜ୍ଞା, ବନ୍ୟା ବାତ୍ୟା ଚେନ୍ନାଇର ବି ହଉଛି, ବର୍ଷ ସାରା ସେଠି ବର୍ଷା, ଆମର ଆନ୍ଧ୍ରରେ ବି ହଉଛି, ଆଉ ହଉଛି ବେଙ୍ଗଲରେ ବି ହଉଛି। ଯେତେବେଳେ ଆନ୍ଧ୍ରପ୍ରଦେଶରେ ବାତ୍ୟା ହେଇଥିଲା, ତାର ଭାଇଜାକ୍ ଏୟାରପୋର୍ଟ ପୁରା ମାନେ ନଷ୍ଟ ହେଇଯାଇଥିଲା, ସେତେବେଳେ ତାଙ୍କର ସେଠି କ୍ଷୀର ଲିଟର 200 ଟଙ୍କା, ପେଟ୍ରୋଲ ଲିଟର 150 ଟଙ୍କା। ସେ ଜାଗାକୁ ବି ତାଙ୍କ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ କରିସାରିଛନ୍ତି ଆଜି ପର୍ଯ୍ୟନ୍ତ। ଆଜିକା ଡେଟ୍ରେ ଦେଖ, ଆମ ଓଡ଼ିଶାଠୁ ଧାନ ତାଙ୍କର ବେଶୀ, ମାନେ ଗଭର୍ଣ୍ଣମେଣ୍ଟକୁ ଧାନ ବେଶୀ ଯାଏ ତାଙ୍କର ଆମ ଓଡ଼ିଶାଠୁ। ତ ଆମ ଓଡ଼ିଶାରେ କ'ଣ ଚାଷୀ ନାହାନ୍ତି? ଆମ ଓଡ଼ିଶାରେ ସବୁଠାରୁ ବେଶୀ ଚାଷୀ ଆମ ଓଡ଼ିଶାରେ। ତ ଚାଷୀମାନଙ୍କୁ ପ୍ରାଧାନ୍ୟ କିଛି ଦିଆଗଲାନି, ଚାଷୀମାନଙ୍କୁ କିଛି ପ୍ରାଧାନ୍ୟ ଦିଆଗଲାନି, ତାଙ୍କୁ ଖାଲି ପଇସା ଦିଆହେଲା ଆକାଉଣ୍ଟକୁ। ତାପରେ ବି ଚାଷୀ ଆତ୍ମହତ୍ୟା ବନ୍ଦ ହେଲାନି ଓଡ଼ିଶାରେ, ଚାଷୀ ଆତ୍ମହତ୍ୟା କେବେ ବନ୍ଦ ହେଇନି। ତ ଆଗକୁ କ'ଣ ହେଉଛି ଜଣାପଡ଼ିବ ଯେ ଚାଷୀଙ୍କ ଉପରେ କ'ଣ ଷ୍ଟେପ୍ ନେଉଛନ୍ତି ଏବେକା ଯେଉଁ ଗଭର୍ଣ୍ଣମେଣ୍ଟ। ଆଉ ବାକି ରହିଲା ଏବେକା ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଏବେକା ଗଭର୍ଣ୍ଣମେଣ୍ଟ ଆସିଛନ୍ତି କାହିଁକିନା ଆମେ ସାଧାରଣତଃ ଜାଣିଛନ୍ତି ଆଜି ଯେଉଁମାନେ ବାହା ହେଉଛନ୍ତି, ସପୋଜ ଆଜି ଯାହା ବାହା ହେଲେ 10 ମାସ ଅପେକ୍ଷା କରିବା ପାଇଁ ପଡ଼େ କେବେ ଛୁଆଟା ହେବ। ତା ମାନେ ଯେ ଆଜି ବାହା ହେଇପଡ଼ିବ, କାଲି କହିବ ହାତ ପୁରେଇକି ଟାଣିବୁ ଛୁଆଟା ହେବା ପାଇଁ, ସେଟା ସେମିତି ହୁଏନି ଆଜ୍ଞା, ଟାଇମ୍ ଲାଗିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଆସିଲା, ବର୍ତ୍ତମାନ ଟାଇମ୍ ଲାଗିବ। ତାପରେ ଯେଉଁ ବର୍ତ୍ତମାନ ବସ୍ କଥା କିଛି ଲୋକ ଉଠାଉଛନ୍ତି ଯେ ଗେରୁଆମୟ କରିଦେଲେ, ଡବଲ ଇଞ୍ଜିନ ଓଡ଼ିଶା ବିକିବେ, ଖାଇଦେବେ, ଏମିତି ଯେଉଁମାନେ ପ୍ରଥମ ସେମାନଙ୍କ ପାଇଁ ପ୍ରଶ୍ନ। ବର୍ତ୍ତମାନ ଯଦି ଭାରତ ବିକ୍ରି ହେଇଯାଇଛି, ତ ବର୍ତ୍ତମାନ ଏମାନେ ଆପଣମାନେ ରହୁଛନ୍ତି କୋଉଠି? କାରଣ ଏଟା କୋଉ କଣ୍ଟ୍ରିରେ ଯାଉଛି? ଏଟା ତ ଇଣ୍ଡିଆ। ଯଦି ଇଣ୍ଡିଆ ବିକ୍ରି ହେଇଛି ମାନେ ଏଟା ଇଣ୍ଡିଆ ନଥିବ, ଆଇଦର ପାକିସ୍ତାନ କିଣିଥିବ, ନଚେତ ଚାଇନା କିଣିଥିବ, ନଚେତ ହେଉଛି ଆମର ଆମେରିକା କି କାନାଡା କିଣିଥିବ। ତ ବର୍ତ୍ତମାନ ଆମର ଯେଉଁ ପାନ୍ କାର୍ଡ ଆସୁଛି କି ଭୋଟର କାର୍ଡ, ପାନ୍ କାର୍ଡ ଯେଉଁ ଆମର ଆଧାର କାର୍ଡ, ପାସପୋର୍ଟ ଯେଉଁ ହେଉଛି, ତ ସେଠି କାହିଁକି ଲେଖା ହେଉଛି ଇଣ୍ଡିଆ ନା? ତ କଣ୍ଟ୍ରି ଅଫ୍ ଇଣ୍ଡିଆ କାହିଁକି ଲେଖୁଛି? ସେଠି କିଛି ଅଲଗା କଣ୍ଟ୍ରିରେ ଲେଖା ହୁଅନ୍ତା। ତ ଏଇ ଯୋଉ ଭୁଲ ଧାରଣା ଯେ ଦେଶ ବିକ୍ରି ହେଇଯାଇଛି, କ'ଣ ବିକ୍ରି ହେଇଛି? ଯଦି ବିକ୍ରି ହେଇଛି ତ ତମେ ମାନେ ଏଠି ରହିଛ କାହିଁକି? ତମକୁ ତ କାହିଁକି ଇଣ୍ଡିଆ ସେ ଯୋଉ ଲୋଗୋ ଯୋଉ ଲଗା ହେଇକି ଆସୁଛି, ଭୋଟର କାର୍ଡ ହେଲା କି ଯେକୌଣସି ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ପ୍ରୁଭ୍ ହେଉଛି, ତା ଦେହରେ କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଉଛି? ସେ ତ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ଲେଖା ହୁଅନ୍ତା, ଗଭର୍ଣ୍ଣମେଣ୍ଟ ଅଫ୍ ୟୁଏସ୍ ଲେଖା ହୁଅନ୍ତା, ଗଭର୍ଣ୍ଣମେଣ୍ଟ ଅଫ୍ ଚାଇନା ଲେଖା ହୁଅନ୍ତା, କାହିଁକି ଇଣ୍ଡିଆ ଲେଖା ହେଉଛି? ତ ସବୁ ଖାଲି ବିକି ଦେଉଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ବହୁତ ଲୋକ କହୁଛନ୍ତି ଏଠି ଗୁଜରାଟୀ ଶାସନ ଚାଲିଛି। କ'ଣ ଗୁଜରାଟୀ ଶାସନ? ମୋହନ ମାଝୀ ସାର୍ କ'ଣ ଗୁଜରାଟୀ? ସିଏ ଗୋଟେ ଲୋକ 5 ବର୍ଷ କାଳ ହେଉଛନ୍ତି ସରପଞ୍ଚ,
गोटे शिशु मंदिर गोटे मास्टर प्रथम जिनस हूँ गोटे बाइक देखी से कौन हिंदी एपट सेपट करते कहवाटा तो हिंदी आम राष्ट्रभाषा सेटा सब मानवे जे आम भारतर राष्ट्रभाषा हूँ हिंदी बट हूँ आम ओडिशार ऑफिशियल लैंग्वेजटा कौन से जो मैंने कहते जो मैंने कि जानी ना आम ओडिशार ऑफिशियल लैंग्वेज कोटा जोटा कि ऑलरेडी बहुत दिन आगुरी पास हो सारी आम ओडिशार ऑफिशियल लैंग्वेज हूँ इंग्लिश एवं ओडिया ओडियाटा प्राधान्य तो आम सीएम तो क्लियर तो ओडिया कही पार्टी ना तापर आउ गोटे आम जो एक्स सीएम जी थे नवीन साय सी तो 25 वर्ष काल रहिले ओडिशा रे खाली गोटे डायलॉग आपण माने खुशी तो ता छड़ा आउ सी किछि डायलॉग जानि ना आउ माने कहले बहुत चंडीखोल को कहबे चढ़ी खोल आउ तो सी जेहेतु 25 वर्ष काल ओडिशा माटी से जन्म ग्रहण करथिले किंतु बाहर जाइक रही जदि मो जन्मभूमि रे मु जन्म होइछि माने धर मु 10 वर्ष कि 15 वर्ष बाहर रही आसिला पर भी फॉरेन कंट्री रे मु पुणी जेतल मो गाँव रे भी मते पुणी से भाषा मते आदत हो जीव कहबाटा इस्तफा भी देले तांकर सीएम रु तापर भी से ओडिया क्लियर कहि पारलेनी ओडिया के क्लियर कहि पारलेनी कि जो टाइम रे तांकर हाथ थरुथला गोड़ थरुथला पांडियान महाशय जो तांको पाखरे थिले तो वर्तमान तो आराम से जाइक देखा करछन्ती तांकर विधायक जो माने हारिचन्ती जो मैंने जीतिचन सहित विधायक सहित बढ़िया से कथा होती हिंदी में भाषणबाजी कर तो से हिंदी भाषणबाजी से जाइला कौन ये तो आमर से कहले औषध रागर ताटिया कामुड़ती जो कथा जो ओडिया ढग अच्छी तो एम से लगुच ना से बर्दाश्त कर 25 वर्ष काल गोटे शासन करूला गुंडागर्दी कर जितुथुनु पैसा दे तुम जब विकास कम कर लोक तुमको आपे आपे भोट एथर तो देता ना तुम तो विकास कर ना 25 वर्ष काल गोटे तुम नारा थिला कौन माँ को सम्मान गाँ को काम केते तुम माँ को सम्मान दियो केतेटा रेप केस अच्छी से आम जाचु से तो उठेला मैंने फाइल राति पाइज गाँ को काम माँ को सम्मान गाँ को जो कम हुए 5 लाख सैंक्शन हो कम हो 2 लाख आउ 3 लाख पकेटर पड़ो आ जो कम हो 2 मासर गली पड़ो से कम आउ बहुत जिनस अच्छी जोटा कि पूर्व गवर्नमेंट 25 वर्ष काल भर जाओ देख आमर जो आदिवासी एरिया अच्छी आदिवासी अंचल से देख चुआर एपर्त लोक पानी पीऊँ भार बुईक नहीं जाऊँ हस्पिटाल माने जदि कौन महिला जदि प्रेग्नेंट थी दरकार पड़ा तो से गाँव ही माने प्रसव जो कर छुआ जन्म कर तो हस्पिटाल पर्यटन नहीं पारना मन कौन एटा बीजेपी शासन कौन देखु ना एगुड़ाक देखा ना आर आगु कौन सी स्टेप नौ आमर वर्तमान जो गवर्नमेंट आगे देख अपेक्षा न कर नई न देखु नंगला पड़े नई थी 1 किलोमीटर दूर तुम एपटे पेंट खोलदे कांधर पकड़ दौड़ार कौन मतलब गला आउ जो बस सेवा मुझे देखी बहुत जगह मो निज एरिया देखी बस स्टाण्ड मो छक छकर बस स्टाण्ड किंतु बस नथिने गला बस नहीं मु निजे जाइए भद्रक को लिफ्ट मागेमी ना निज पर्सनाल ना लाइन गाड़ी रे जो टाटा मैजिक फेजिक चलती ना जो लाइन बस जाए से जार मुझे दिन रही आसली गाँव में कौ दिन देखिली जे लक्ष्मी बस से केवल भुवनेश्वर कटक कौटी क्या बाहर चली गाँव में ढेंकानाल फेंकानाल चली सेठी तो लोक जदि पर डे 10,000 खर्च हो राजस्व कि लोक होना 500 टका टिकेट हो आटा गरीब लोक कौन सुविधा है तुम एपटू राजस्व 10,000 खर्च कल हाँ जमी अलग स्टेट रे कर्णाटक होगला तमिलनाडु है आंध्र होगला ये गवर्नमेंट बस प्रॉपर लोक होती पूरा सीट फुल एमुंडर सेमुंड तुम चढ़ी पारबनी निश्वास नापी जगह नहीं से जगह गवर्नमेंट जब पर डे 10,000 खर्च कर राजस्व तो ता हिसाब से 20,000 लाभ उठाऊ तो ये लोक कहे कौन मोर यही जो कमेटी को लोक कहे कौन जे एटा गरीब लोक साहय अरे हाँ ठीक अच्छे गरीब लोक गरीब लोक 5 जन गोटे बस मु गाँव को जाइली छुट्टी रे गोटे जगह को जाइली ढेंकानाल जाइली जगह से जगह अवश्य मो पास वीडियो रिकॉर्डिंग नहीं जगह को जाइए बस स्टाण्ड छिड़ा से बस स्टाण्ड बाहर की बस गला गोटे जगह को 15 किलोमीटर दूर से बस मात्र 5 जन से बस मात्र 5 जन कौन आम ओडिशा रे से ढेंकानाल से जगह पर्टिकुलर 5 जन गरीब लोक आउ गरीब लोक से जगह ना एटा गरीब लोक कौन फायदा है आ तुम एपटे 10,000 खर्च करने से गरीब लोक भर नहीं जीव ता किसी दिन पर नहीं जीव हूँ चढ़ऊ कर किसी ना किसी कौ बाटे ना गोटे आदाय कर पैसा ने राजस्व भर आउ बर्तमान कौन चलती ना गेरुआ रंग कहीं आ तुम तो ना देच लक्ष्मी तो शंख चिन्ह कौटू आस शंख चिन्ह देच कौन मुझे देखनी एत स्टेट मुझे बुली कौन मुझे देखनी कौन मानने से स्टेट गवर्नमेंट निजस्व कलर कि निजस्व दलीय प्रचार चिन्ह गवर्नमेंट जिनस लगाती ना बहुत जगह देखी सबुआड़े देखी केवल रही कौन जोटा गवर्नमेंट जोटा लोगो स्टेट जोटा लोगो जमी आम ओडिशा रे जमी जो घोड़ा चिन्ह अच्छी तो सेटा आम ओडिशार लोगो सेटा बस रे लगेब चलो ता मान नुह जे दलीय कर्मी रंग दलीय चिन्ह को लगेमी सेमती तो सब स्टेट तो अलग अलग दल अच्छा से तो सब लगे दिंते से सब दलीय चिन्ह दलीय रंग को लगे दिंते
ତ ଏଠି ଆମର ଲକ୍ଷ୍ମୀ ବସ୍ ହେଇଛି। ଲକ୍ଷ୍ମୀଙ୍କର ଆକ୍ଚୁଆଲି ଲକ୍ଷ୍ମୀଙ୍କର ପସନ୍ଦ ହେଉଛି କ'ଣ ସବୁଜ ରଙ୍ଗ। ଲକ୍ଷ୍ମୀଙ୍କର ପସନ୍ଦ ସବୁଜ ରଙ୍ଗ ନୁହଁ, ଲକ୍ଷ୍ମୀଙ୍କର ପସନ୍ଦ ହେଉଛି ଗେରୁଆ ରଙ୍ଗ। କାହିଁକିନା ହେଉଛି ତ ସେଥିପାଇଁ ସେ ଗେରୁଆ ରଙ୍ଗ କରୁଛନ୍ତି। ପ୍ଲସ୍ ଯେଉଁ ନା ମୁଖ୍ୟମନ୍ତ୍ରୀ ସେବା ଯେଉଁ ବସ୍ ବହୁତ ଭଲ ନା, ମୁଖ୍ୟମନ୍ତ୍ରୀ ଯେଉଁ ବସ୍ ସେବା ଏଇଟା ବହୁତ ବଢିଆ ନାଁ ହେଇଛି। କୋଉ ଦଳର ରଙ୍ଗ କି କୋଉ ଦଳର ଚିହ୍ନ ରହୁନି। ବି ଆଜି ହେଇପାରେ, ଆଜି ମୋହନ ସାର୍ ଅଛନ୍ତି, ହେଇପାରେ ମୋ ପଞ୍ଚାୟତ ମୋ ବ୍ଲକରେ କିଏ ଗୋଟେ ଜଣେ ହେଇପାରିବ, ଆଉ କୋଉ ଦିନ ଢେଙ୍କାନାଳରୁ କିଏ ଜଣେ ହେଇପାରିବ, କି ଅନୁଗୁଳରୁ ଜଣେ କିଏ ହେଇପାରିବ, କି ବାଲେଶ୍ୱରରୁ କିଏ ହେଇପାରିବ। ସେଠି ନାହିଁ, ସିଏମ୍ ସିଟ୍ରେ ଯିଏ ବସିଲେ ସେଇଟା ତାଙ୍କ ନାଁରେ ସେଟା ହିଁ ଚାଲିଲା ସେଇ ସେବାଟା। ଆଉ ବାକି ରହିଲା ଆହାର କେନ୍ଦ୍ର କଥାକୁ ନେଇକି ବହୁତ ପ୍ରକାର ନା ଆମ ନବୀନ ସାର୍ କରିଥିଲେ ଆହାର କେନ୍ଦ୍ର। ଆରେ ଯୋଉ ଭାଇମାନେ ଯୋଉ ସବୁ ୟୁଟ୍ୟୁବରେ ଆସିକି କମେଣ୍ଟ ଦଉଛ ଆହାର ବନ୍ଦ ହେଇଗଲେ ଏମିତି ହବ ସେମିତି ହବ, ଆରେ ଥରେ ଆସିକି ବାହାର ଷ୍ଟେଟର ଦେଖ ଆହାର କେନ୍ଦ୍ରଟା କୌଣସି କୋଉ ଗଭର୍ଣ୍ଣମେଣ୍ଟର ପାୱାର ନାହିଁ ବନ୍ଦ କରିବ। ଗଭର୍ଣ୍ଣମେଣ୍ଟ ନଥିଲେ ବି ସେଟା ଚାଲେ। ସେତେବେଳେ ଇଲେକ୍ସନ ଟାଇମରେ ଯେତେବେଳେ ଗଣତି ନ ହୋଇଥାଏ, ଯୋଉଟା ମାନେ ଗୋଟେ ଥାଏ ଅସ୍ଥାୟୀ ସରକାର ଯେତେବେଳେ ରିଜାଇନ୍ ମାରିଲା ପରେ ନୂଆ ସରକାର ଯେତେବେଳେ ଶପଥ ନେବା ପର୍ଯ୍ୟନ୍ତ ସେତେବେଳେ କ'ଣ ସେତେବେଳେ ଯୋଉ ଚାଲେ ଜିନିଷଟା ଆହାର କେନ୍ଦ୍ର ବି ଚାଲିଛି ବହୁତ ଜାଗାରେ ଅଛି। ମୁଁ ଉଦାହରଣ ଦେବି ଆମର କର୍ଣ୍ଣାଟକ କଥା, ଯେହେତୁ ମୁଁ ବେଙ୍ଗଲୋରରେ ରହୁଛି, ବେଙ୍ଗଲୋର କଥା ମୁଁ ଉଦାହରଣ ଦେବି। ବେଙ୍ଗଲୋରରେ ବି ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲି ତାଙ୍କ ସେଠି ଆହାର କେନ୍ଦ୍ର ବି ଚାଲିଛି। ଆହାର କେନ୍ଦ୍ରକୁ କେହି ବନ୍ଦ କରିବେନି, କାରଣ ସେଟା ଗରିବ ଜିନିଷ। ହଁ ହେଇପାରେ ଆହାରରେ କିଛି ଆଇଟମ ସେ ତ କହୁଛନ୍ତି କ'ଣ ଆଇଟମ ବଢେଇବେ, ତ ସେଟା ତ ଦେଖାଯିବ ଆଗକୁ କ'ଣ ହବ, କିନ୍ତୁ ଆହାରଟାକୁ ବନ୍ଦ କାହିଁ କରିବ କି? ଆଉ ବାୟ ଦ ୱେ ଆହାରଟା ଯୋଉ ଜିନିଷ ରହିଲା ସେଟା ହଉଛି କୌଣସି ସେଟା ଗଭର୍ଣ୍ଣମେଣ୍ଟ ରାଜସ୍ୱରୁ ଦିଏ, କୌଣସି ଗଭର୍ଣ୍ଣମେଣ୍ଟ ରାଜସ୍ୱରୁ ଦିଏନି। ଯୋଉମାନେ ପୁଞ୍ଜି କେତେଟା ଯୋଉ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି ଆମ ଓଡିଶାରେ, ତ ସେମାନଙ୍କ ପାଖରୁ ଏଟା ଆସେ, ଗୋଟେ ଅଲଗା ମାଧ୍ୟମରେ। ତ ସେଟାକୁ ମୁଁ ଖୋଲିଲା ମାନେ ବହୁତ ସମୟ ଲାଗିଯିବ। ଆଉ ଆମର ଯୋଉ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା ବିଷୟରେ, ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା ବିଷୟରେ କ'ଣ, ଯୋଉ ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଯୋଉ ବନ୍ଦ କରିଦେଲା, ମୁଁ ବେଳରୁ ଦେଖି ଆସିଛି ପିଲାଟି ବେଳୁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାରୁ ଯୋଉ ପଟକୁ ଯିବ ପଶିଲ, ଆଉ ଦର୍ଶନ ପାଇଁ କ'ଣ 5 ଟଙ୍କା ନା 10 ଟଙ୍କା କ'ଣ ଟିକେଟ ମିଳୁଥିଲା, ସେଇଟା ଏବେ ଅଛି କି ନାହିଁ ମୁଁ କହିପାରିବିନି, ବହୁତ ଦିନ ହେଲା ଯାଇନି, ପ୍ରାୟ 3-4 ବର୍ଷ ହବ ମୁଁ ଯାଇନି ମନ୍ଦିର। ତ ଆଗରୁ ସେଇଟା ଥିଲା ଯୋଉ ଦ୍ୱାରରୁ ପଶ ଦର୍ଶନ କର ଆରାମସେ ପଳେଇ ଆସ। ତ ଇଏ ଯୋଉ ପୁରୁଣା ଗଭର୍ଣ୍ଣମେଣ୍ଟ କ'ଣ କଲେ, ଗୋଟେ ଭିଡ଼ ଦେଖେଇକି 3ଟା ଦ୍ୱାର ବନ୍ଦ କରିଦେଲେ, ଗୋଟେ ଦ୍ୱାର ଖୋଲିଦେଲେ, ସେଠି ଭିଡ଼ ଚଢା ହେଲା। ଆଉ ସଡନ ଯେହେତୁ ଚାରିଦ୍ୱାର ଖୋଲିଲା, ତ ଯୋଉ ଲୋକ ଯାଉନଥିଲେ ସିଏ ଏବେ ଯାଉଛନ୍ତି, ତ ଭିଡ଼ ବଢିବାଟା ସ୍ୱାଭାବିକ କଥା। ତ ଆଉ ବାକି ରହିଲା ଜଗନ୍ନାଥଙ୍କର ତ ବର୍ଷକର 12 ମାସରେ 13 ପର୍ବ, ତାଙ୍କର ତ ଏମିତି କୋଉଦିନ ନାହିଁ ପୁରୀର କୋଉଦିନ ଜଗନ୍ନାଥଙ୍କର ପର୍ବ ନଥିବ। ଆଉ ଯୋଉ ଟାଇମରେ ବି ଲୋକ ଯୋଉ ଟାଇମରେ ଆମର ଖୋଲିଲା ସେଇ ଟାଇମରେ କ'ଣ ସବୁ ପର୍ବ ଥିଲା, ରଜ ଥିଲା, ଆଉ କ'ଣ ଥିଲା ମୋର ମନେ ନାହିଁ। ତ ସେଇ ଟାଇମରେ ତ ଭିଡ଼ ତ ହବ ସ୍ୱାଭାବିକ କଥା, ସ୍କୁଲ ବି ଛୁଟି ଥିଲା। ତ ଏବେ ଯାଇକି ଦେଖ ଯେତେବେଳେ ନର୍ମାଲ ସବୁ ହେଇଗଲାଣି, ତ ସ୍କୁଲ ଖୋଲିଗଲାଣି, ଆଉ ବି ଏତେ ଆସିନଥିବେ, ମାନେ ଶନିବାର ରବିବାର ଭିଡ଼ ହଉଥିବ। ତ ଆଉ ଫାଙ୍କା ଟାଇମ ଏବେ ଯୋଉ ସୋମବାରରୁ ଯୋଉ ରହିଲା ୱାର୍କିଂ ଆୱାର ଏତେ ଭିଡ଼ଟା ଆଉ ହଉନଥିବ, କାହିଁକିନା ବର୍ତ୍ତମାନ ନର୍ମାଲ ସବୁ ହେଇଗଲାଣି। ଆଉ ତ ଜିନିଷ ଯେହେତୁ ଗୋଟେ ମାଛକୁ ଯେତେବେଳେ ତମେ ରଖିଥିବ ଗୋଟେ ଛୋଟିଆ ଜାଗାରେ, ସିଏ ତାକୁ ଚଳପ୍ରଚଳ ପାଇଁ ସୁବିଧା ହଉନଥିବ, ସିଏ ଯେତେବେଳେ ତାକୁ ଗୋଟେ ସଡନ ପୋଖରୀକି ଛାଡ଼ିବ, ତ ସିଏ ମାନେ ଭାବ ବିହଳ ହେଇକି ଘୁରି ବୁଲିବ, କୁଆଡେ ଯିବ, କ'ଣ କରିବ, କୋଉଠି ରହିବ। ତ ଆମର ଲୋକ ବି ହେଲେ ଜଗନ୍ନାଥ ଦର୍ଶନ କରିବା ପାଇଁ ସେଇଭଳିଆ। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକ ବହୁତ ଦିନ ଆଗରୁ ମାନେ ବହୁତ ଲୋକ ବି ଯାଉଥିଲେ, ଫେରି ଆସୁଥିଲେ, ପାଉନଥିଲେ ବହୁତ। ଆଉ ଇଏ ରେଲିଂ ପକେଇଦେଲେ, ବାର୍କେଟ ଦେଇଦେଲେ, ଏସି ଟନଲ କରିଦେଲେ। ଏସି ଟନଲ କ'ଣ ଲାଭ ହଉଥିଲା? ଏସି ଟନଲ ଲାଭ କ'ଣ? ମୁଁ ତ ସିଆଡେ ଯିମି ଭିଡର ପଶିକି ଦେଖିମି, ଆଉ ଏଇଥିପାଇଁ କିଛି ପଇସା ନେଇକି କିଛି ଆକ୍ଟର, ଆମ ଓଡିଆ ଆକ୍ଟର ଭାଉ ମାରିଲେ, ଏବେ 5 ମିନିଟର ଦର୍ଶନ କରିବ, 10 ମିନିଟର ଦର୍ଶନ କରିବ। ଏ ଗଲେ କ'ଣ 5-10 ମିନିଟ? ତମେ କେବେ ଯାଇକି ଦର୍ଶନ କରିଛ? କେବେ ଯାଇକି ଦର୍ଶନ କରିଛ ନା? ଖାଲି ପଇସା ନେଲ ପାଣ୍ଡିଆନ ପାଖରୁ, ଯାଇ ଚାଲିଲ। କ'ଣ ମାର୍ବଲ ଟାଇଲ ପଡିଛି, ପଡ଼ିଲା ଭିତରେ ତା ଦେହରେ ଦେଖିଲା ଲାଇଟ୍ ତା ଦେହରେ ନାହିଁ। ପୁଣି ତା ଦେହରେ ଆଉ ଗୋଟେ ପ୍ରକଳ୍ପ ପାଇଁ କାମ ହେଇଥାନ୍ତା, ପୁଣି 100 କୋଟି ବିଲ୍ ହେଇଥାନ୍ତା, ତା ଦେହରୁ କିଛି ପଇସା ଯାଇଥାନ୍ତା ପକେଟକୁ, ତାମିଲ ପକେଟକୁ ପୁଣି କିଛି ଯାଇଥାନ୍ତା। ନହେଲେ ଗୋଟେ ପ୍ରକଳ୍ପ 4000 କୋଟି ଖର୍ଚ୍ଚ ହେଇଛି, ତା ଭିତରେ ଲାଇଟ୍ ପାଇଁ ନାହିଁ ନା, ଯେମିତି ଗଭର୍ଣ୍ଣମେଣ୍ଟ ହାରିଲା ସାଙ୍ଗେ ସାଙ୍ଗେ ଲାଇଟ୍ ଖୋଲିକି ନେଇଗଲେ। ତାକୁ ଅଧିକାର କିଏ ଦେଲା ଲାଇଟ୍ ଖୋଲିକି ନେବା ପାଇଁ? କ'ଣ ସେଇ ପ୍ରୋଜେକ୍ଟର କ'ଣ ଯେତେବେଳେ ଗୋଟେ ପ୍ରୋଜେକ୍ଟ ମନ୍ଦିର କାମ ହଉଛି, କ'ଣ ସେଠି କ'ଣ ଏକାଥରେ ଲାଇଟ୍ ଫାଇଟ୍ ପାଇଁ ଆସୁନି କି ପଇସାଟା? ଆଉ କ'ଣ ଲାଇଟ୍ ପାଇଁ ଅଲଗା, ଆମର ମନ୍ଦିର ପାଇଖାନା ପାଇଁ ଅଲଗା, ପୁଣି ରାସ୍ତା ପାଇଁ ଅଲଗା, ମାନେ ରାଜସ୍ୱରୁ ଖାଲି ରାଜସ୍ୱ ଅଛି। କାମ ଚଳା ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକ୍ସ-ସିଏମ୍ ଆମର ଥିଲେ ନବୀନ, ତାଙ୍କର ଡିଜିଟାଲ ସାଇନ୍ ଥିଲା ତାମିଲ ପାଖରେ, ସେଇଟାରେ କାମ ଚଳୁଥିଲା। ଆଉ ମାନେ ତାଙ୍କର ଯୋଉମାନେ ତାମିଲ କି ସପୋର୍ଟ କରୁଥିଲେ, ମାନେ ପାଣ୍ଡିଆନକୁ, ତାଙ୍କର ଲାଭ ହଉଥିଲା। ଯେମିତି ବବି ଦାସ ଗୋଟେ ଘର କରିଛି, ଯେମିତି ମାନେ ରାଜପ୍ରସାଦ, ଗଭର୍ଣ୍ଣମେଣ୍ଟ ଜାଗାକୁ, ଗଭର୍ଣ୍ଣମେଣ୍ଟ ଘରକୁ ତୁ ନେଇକି ରାଜପ୍ରସାଦ କରିବୁ, ସୁଇମିଂ ପୁଲ୍ କରିଛି କି ରଖା ହେଇନଥିଲା, ପୁତା ହେଇକି ଦଉଛନ୍ତି। ସେଇ ରାଜସ୍ୱ ଆମ ଓଡିଆ ଲୋକଙ୍କର ରାଜସ୍ୱ, ଯୋଉ ଝାଳ ନାଳର ଯୋଉ ଟ୍ୟାକ୍ସ, ଯୋଉ କାମ କରୁଛନ୍ତି ଲୋକ, ତାଙ୍କର ଯୋଉ ଟ୍ୟାକ୍ସ କଟୁଛି, ସେଇ ପଇସାରେ ଆଣିକି ଆଲତୁ ଫାଲତୁ ନଷ୍ଟ କରୁଛନ୍ତି ପଇସାକୁ, ହେଲା। ଆଉ ଚାଉଳ ଯୋଉ ରାସନ ପାଇଁ ଯୋଉ ଚାଉଳ ତ ଦଉଛନ୍ତି, ଆଉ ଇଏ ଏକ୍ସଟ୍ରା ଦଉନାହାନ୍ତି।
ହଁ ସିଏ କେନ୍ଦ୍ର ଦେଇଦେଲା 5 କିଲୋ ଇଏ ସେ 5 କିଲୋ ଇଏ ଏକ୍ସଟ୍ରା ମିଶେଇକି ଦଉନାହାନ୍ତି ତା ଦେହରେ